ବର୍ତ୍ତମାନ ବଡ଼ ଖବର ଆଜିଠୁ ଓଡ଼ିଶାରେ ବଢ଼ିବ ଥଣ୍ଡା କାହିଁକି ନା 3-5 ଡିଗ୍ରୀ ଖସିବ ପାରଦ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ବର୍ତ୍ତମାନ ଶୀତର ପ୍ରକୋପ ସାମାନ୍ୟ ବଢ଼ିଛି କାହିଁକି ନା ଥଣ୍ଡା ଆହୁରି ବଢ଼ିବ ସେହିପରି ଆସନ୍ତା 2 ଦିନ ଭିତରେ ରାତିର ତାପମାତ୍ରା ବର୍ତ୍ତମାନ ତୁଳନାରେ 3-5 ଡିଗ୍ରୀ ସେଲସିୟସ୍ କମିବାର ସମ୍ଭାବନା ଅଛି ସେହିପରି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିବା ଅନୁଯାୟୀ ପୂର୍ବ ଦିଗରୁ ସାମୁଦ୍ରିକ ବାୟୁର ପ୍ରଭାବ ଯୋଗୁଁ ଗୁରୁବାର ଅନେକ ଜାଗାରେ ଦିନର ତାପମାତ୍ରା ହ୍ରାସ ପାଇବା ସହ ପାଗ କୁହୁଡ଼ିଆ ଥିଲା ତେବେ ଆସନ୍ତା 2 ଦିନ ଉତ୍ତର ଦିଗରୁ କାଲୁଆ ପବନ ପ୍ରଭାବ ବଢ଼ିବ ଏହାର ପ୍ରଭାବରେ ରାତିର ତାପମାତ୍ରା ଏବେ ଯେତିକି ଅଛି ତା ତୁଳନାରେ 3-5 ଡିଗ୍ରୀ କମିବ ସେହିପରି ଭୁବନେଶ୍ୱରରେ ରାତିର ତାପମାତ୍ରା 11.12 ଡିଗ୍ରୀ ପହଞ୍ଚିପାରେ କାହିଁକିନା ଆଭ୍ୟନ୍ତରୀଣ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ କମ୍ ରହିପାରେ ସେହିପରି ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ଅଧିକ ରହିବାର ସମ୍ଭାବନା ରହିଛି ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ସେହିପରି ବୁଧବାର ରାତିରେ ବାଲେଶ୍ୱରରେ ସର୍ବନିମ୍ନ ତାପମାତ୍ରା 11.7 ଡିଗ୍ରୀ ଥିବାବେଳେ ଢେଙ୍କାନାଳରେ 12 ଡିଗ୍ରୀ ବାରିପଦାରେ 13 ଡିଗ୍ରୀ କୋରାପୁଟରେ 13 ଡିଗ୍ରୀ ଦାରିଙ୍ଗବାଡ଼ିରେ 13 ଡିଗ୍ରୀ କେନ୍ଦୁଝରରେ 13.2 ଡିଗ୍ରୀ ଫୁଲବାଣୀରେ 14 ଡିଗ୍ରୀ କେନ୍ଦ୍ରାପଡ଼ାରେ 14.6 ଡିଗ୍ରୀ ଅନୁଗୁଳରେ 14.6 ଡିଗ୍ରୀ ନୂଆପଡ଼ାରେ 15 ଡିଗ୍ରୀ ସୁନ୍ଦରଗଡ଼ରେ 15 ଡିଗ୍ରୀ କଟକରେ 15.2 ଡିଗ୍ରୀ ସେହିପରି ଚାନ୍ଦବାଲିରେ 15.3 ଡିଗ୍ରୀ ଭୁବନେଶ୍ୱରରେ 15.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା ସେହିପରି ଅନ୍ୟପଟରେ ଗୁରୁବାର ଦିନ ତମାମ ଅନେକ ସ୍ଥାନରେ ଦିନ ତାପମାତ୍ରା ବି ହ୍ରାସ ପାଇଥିଲା କାହିଁକିନା ଉପକୂଳ ଓଡ଼ିଶାରେ ଦିନ ତାପମାତ୍ରା 25-26 ଡିଗ୍ରୀ ପାଖାପାଖି ରହିଥିଲା